ପାରାଦୀପ ନେହେରୁ ବଙ୍ଗଳାରେ ଅଘଟଣ। ମହାନଦୀ ମୁହାଣ ମୁହଁରେ ମାଛ ଧରା ଡଙ୍ଗା ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ, ଆହତ ହୋଇଛନ୍ତି ଦୁଇ ଜଣ। ପନ୍ଦର ଜଣ ମତ୍ସ୍ୟଜୀବୀ ମା କାଳୀ ନାମକ ଏକ ବୋଟ୍ରେ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ଝଡ଼ ବର୍ଷା ସହ ଉଚ୍ଚ ଢେଉ ଆସିବାରୁ ମତ୍ସ୍ୟଜୀବୀମାନେ ଫେରିବାକୁ ଚାହିଁଥିଲେ, ହେଲେ ତରବରିଆ ଭାବେ ଲଙ୍ଗର ଉଠାଇବା ବେଳେ ଏହା ଛିଡ଼ି ଯାଇଥିଲା, ଫଳରେ ପ୍ରବଳ କରେଣ୍ଟ ଯୋଗୁଁ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା। ପନ୍ଦର ଜଣଯାକ ମତ୍ସ୍ୟଜୀବୀ ସମୁଦ୍ରରେ ବୁଡ଼ି ଯାଇଥିଲେ, ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିବା ବେଳେ ଦେବଦୂତ ସାଜିଥିଲେ କିଛି ଦୂରରେ ଏକ ହୁଲି ଡଙ୍ଗାରେ ମାଛ ଧରୁଥିବା ବାବୁ ମିର୍ଦ୍ଧା। ସେ ଏକୁଟିଆ ଉଚ୍ଚ ଲହଡ଼ିକୁ ଖାତିର ନ କରି ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରିଥିଲେ ପନ୍ଦର ଜଣ ମତ୍ସ୍ୟଜୀବୀଙ୍କୁ, ହେଲେ ଗୁରୁତର ଅବସ୍ଥାରେ ଚାରି ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଭିତରୁ ଗୁରୁଚାନ୍ଦ ରାୟ ଓ ବିଦୁଭୂଷଣ ମାଇତିଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୁଁ ସେଇଠି ଥିଲି ଟେପାନିକି, ମୁଁ ବି ଯାଇଥିଲି ମାଛ ଧରିବାକୁ। ଏମାନେ ଦେଖିଲେ ମୋ ଡଙ୍ଗା ବୁଡ଼ି ଯାଇଛି, ଏମାନେ ମୋତେ ଡାକା ଡାକି ଗଲା, କହିଲେ ମୋ ଡଙ୍ଗା ବୁଡ଼ି ଯାଇଛି, ମୋତେ ହାତ ବିଛି ଡାକିଲା। ମୁଁ ଗଲି ଯାଇକି ଏମାନଙ୍କୁ ସମସ୍ତଙ୍କୁ ଟେପାରେ ଉଠାଇକି ନେଇକି ଆସିଲି ଆଉ। ସେ ମୁଁ ଯାଇକି ଲଗାଇଲି, ସେଇଠି ଦୁଇ ତିନି ଜଣ ଭଲ ଭଲ ଲୋକ ଗୁଡ଼ା ଏମାନେ ସବୁ ଉଠିଲେ, ଯେମାନେ ମାନେ କ୍ଷତି ହେଇନି ସେମାନେ ଆଗେ ଉଠିଲେ, ଉଠିକି ସମସ୍ତଙ୍କୁ ଟାଣି ଟାଣିକି ଉଠାଇଲି ଆଉ। ଆଉ ଦୁଇ ଜଣ ମରିଯାଇଛି, ଦୁଇ ଜଣ ମାନେ ଘା ଲାଗିଛି ଆଉ, ମାନେ ବ୍ୟଥା ବ୍ୟଥା ଅଛି ଆଉ। ଆମେ ଯାଇଥିଲୁ ମାଛ ଧରିବା ପାଇଁ, ଆମେ ପନ୍ଦର ଜଣ ଆମେ ସମୁଦ୍ର ମଧ୍ୟକୁ ପଶୁଥିଲୁ ମୁହାଣ ମୁହଁରେ। ହଠାତ୍ ମେଘ ପବନ ଆସିଲା ଦେଖି ଆମେ ବୁଲି ପଳାଇ ଆସୁଥିଲୁ। ମେଘ ପବନ ଉଠିଲା ଦେଖି ଆମେ ଆଙ୍କର ପକାଇଥିଲୁ, ପଶିପାରିନଥିଲୁ। ତାପରେ ଆଙ୍କର ଧରି ରସି ଆମର ଛିଣ୍ଡିଲା, ଛିଣ୍ଡିଲା ବେଳକୁ ଆମର ଡଙ୍ଗା ଓଲଟି ପଡ଼ିଲା, ଡଙ୍ଗାର ଦୁଇ ଜଣ ମରିଗଲେ ଆଉ ଆମେ ଗୋଟେ ସାଇଡ଼ରେ ଟାପାବାଲା ଥିଲା, ସେ ଆମକୁ ଉଦ୍ଧାର କରିଛନ୍ତି। ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନ୍ୟ ଦୁଇ ଆହତଙ୍କୁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପାରାଦୀପ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ଅଖିଳ ଓଡ଼ିଶା ମତ୍ସ୍ୟ ଉତ୍ପାଦକ ମହାସଂଘ ପକ୍ଷରୁ ସାମୁଦ୍ରିକ ମାଛ ନ ଧରିବା ପାଇଁ ଘୋଷଣା କରାଯାଇଥିବାରୁ କୌଣସି ବାଟ କିମ୍ବା ଯନ୍ତ୍ରଚାଳିତ ଡଙ୍ଗା ସମୁଦ୍ରକୁ ମାଛ ଧରିବା ପାଇଁ ଯାଉନାହାନ୍ତି, ଯେଉଁଥିପାଇଁ ଡଙ୍ଗା ବୁଡ଼ି ସମୟରେ ଅନ୍ୟ ମତ୍ସ୍ୟଜୀବୀ ଏ ସମ୍ପର୍କରେ ସୂଚନା ପାଇପାରିନଥିଲେ। ଆଜି ଏକ ଦୁଃଖଦ ଘଟଣା ଆମ ଗାଁରେ ଘଟିଯାଇଛି, ସାରା ଗାଁ ସ୍ତବ୍ଧ ପୁରା ଏକଦମ। ସରକାରଙ୍କ ଦ୍ୱାରା ମହାମାରୀ କରୋନା ପାଇଁ ଯେଉଁ ଲକଡାଉନ ବା ବାହାରକୁ ବାହାରିବା ପାଇଁ ମନା ଅଛି, ଦୀର୍ଘ ଦିନର ଅପେକ୍ଷା ପରେ ମତ୍ସ୍ୟଜୀବୀମାନଙ୍କର ଚଳିବା ପାଇଁ ଅସୁବିଧା। ସେମାନେ ସାଧାରଣତଃ ମାଛ ଧରି ଖାଆନ୍ତି, ଠିକ୍ କରି ସେମାନଙ୍କର ଆଜି ଏମିତି ଖରାପ ବେଳ ଯେ ଆଜି ସେମାନେ ମାଛ ଧରିବା ପାଇଁ ଯାଇଥିଲେ ଏବଂ ଠିକ୍ ସେମାନଙ୍କ କହିବା ଅନୁଯାୟୀ ସମୟ 10:30 ଖଣ୍ଡେ ହେବ, ହଠାତ୍ ଜୋରରେ ପବନ ଏବଂ ପବନ ବର୍ଷା ଯୋଗୁଁ ଡଙ୍ଗାଟି ଓଲଟି ପଡ଼ି ଆମ ଗାଁର ଦୁଇ ଜଣ ବିଦୁଭୂଷଣ ମାଇତି ଏବଂ ଗୁରୁଚାନ୍ଦ ରାୟ ଅକାଳରେ ବିୟୋଗ ହୋଇଯାଇଛି, ଆପଣମାନେ ସମସ୍ତେ ଦେଖିଲେ। ଏଥିପାଇଁ ସମସ୍ତ ଗ୍ରାମବାସୀ ମର୍ମାହତ ଏବଂ ସମସ୍ତ ଗ୍ରାମବାସୀ ମେଡ଼ିକାଲ ଏବଂ ଗାଁରେ ସ୍ତବ୍ଧ। ଆଜି ଏହି ଦୁର୍ଘଟଣା ପାଇଁ ଆମେ କାହାକୁ ବା ଦୋଷ ଦେବୁ, ଏତିକି ନିବେଦନ କରିବୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ। ସେମାନଙ୍କ ପରିବାର ଏକଦମ ଉଜୁଡ଼ି ଯାଇଛି, ତାଙ୍କୁ କେମିତି ସରକାରଙ୍କ ତରଫରୁ ତାଙ୍କୁ ଉଚିତ କ୍ଷତିପୂରଣ ମିଳିବ ଆମେ ଗ୍ରାମବାସୀ ତରଫରୁ ମୁଁ ନିବେଦନ କରୁଛି, ଆପଣଙ୍କ ଜରିଆରେ ତାଙ୍କ ପ୍ରତି ଟିକେ ବିଚାର କରାଯାଉ। ଲକଡାଉନ ପାଇଁ ଜୀବନ ଜୀବିକା ଠପ, କିନ୍ତୁ ପରିବାର ପେଟ ପୋଷିବାକୁ ଜୀବନକୁ ବାଜି ଲଗାଇ ମାଛ ମାରିବାକୁ ଯାଇଥିବା କିଛି ମତ୍ସ୍ୟଜୀବୀଙ୍କୁ ଶେଷରେ ଜୀବନ ହାରିବାକୁ ପଡ଼ିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ପାରାଦୀପରୁ ବବ୍ରୁବାହନ ରାଉତଙ୍କ ରିପୋର୍ଟ, ଦର୍ଗ ଷ୍ଟଟିଙ୍ଗ।